ମାନେ ନମସ୍କାର, ଜୟ ଜଗନ୍ନାଥ ଏଣ୍ଡ ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ମୁଁ ବାହାରିଲି ଖୋର୍ଦ୍ଧାର ମୁକୁନ୍ଦ ପ୍ରସାଦ ତା ସହିତ ଆମର ନୟାଗଡ଼ର ଚାନ୍ଦପୁର। ଗାଇଜ୍, ମୁଁ ଯାଉଛି ସେଠିକି ଡିଜେ ବ୍ଲକ ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ଦୋଳଯାତ୍ରା ଆମର ହେଉଛି ଦଶଦୋଳ। ତ ଗାଇଜ୍, ଚାଲନ୍ତୁ ଟ୍ରେନ୍ ଉପରେ ଆଜି ଯିବା। ମୁଁ ତ ବର୍ତ୍ତମାନ ବାଇକ୍ରେ ବାହାରିଲି, ଏଠୁ ସେଠୁ ବସ୍ ଷ୍ଟାଣ୍ଡରୁ ବସ୍ରେ ଯିବି। ତ ଆପଣମାନେ ରେଡ଼ି ଅଛନ୍ତି? ଚାଲନ୍ତୁ ଗାଇଜ୍, ଯିବା ଆଉ ବ୍ଲଗ ବନେଇବା, ଦେଖିବା କେମିତି କ'ଣ। ଦେଖିପାରୁଥିବେ ସୂର୍ଯ୍ୟ ଆମ କେମିତି କ'ଣ ଆସିଲେଣି। ବରମୁଣ୍ଡାର ନ୍ୟୁ ବସ୍ ଷ୍ଟପ୍ର ଲୁକ୍ ତ କେମିତି ଲାଗୁଛି ଭୁବନେଶ୍ୱର। ଦେଖାହେଲା ବରମୁଣ୍ଡା ବସ୍ ଷ୍ଟପ୍ରେ। ତ ଆପଣ ଦେଖିପାରୁଥିବେ ଭାଇ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମେକଅପ୍ କରିକି ବହୁତ ଖୁସି ଲାଗିଲା। ତ ଭାଇ କେମିତି ଅଛନ୍ତି? ଭଲ ଅଛି ଭାଇ, ବହୁତ ଦିନ ପରେ ଭାଇ ଦେଖା ହେଲେ ଆମର, ଏତେ ଖୁସି ଲାଗୁଛି। ବହୁତ ବି ବାହାରେ ବାହାରେ ବି ଯେଉଁ ବି ଭିଡ଼ିଓ ଆସେ ବି ଲାଇକ୍ କରେ, ସବସ୍କ୍ରାଇବ୍ ବି କରେ। ବହୁତ ବହୁତ ଥ୍ୟାଙ୍କ ୟୁ। ଆମେ ତ ବର୍ତ୍ତମାନ ବାହାରିଲୁ ମୁକୁନ୍ଦ ପ୍ରସାଦ ଏଣ୍ଡ ନୟାଗଡ଼ ଚାନ୍ଦପୁର। ତ ଦେଖା ହେବା, ଭାଇ ତ ନିହାତି ଭିଡ଼ିଓକୁ ଦେଖିବେ। ତ ଦେଖା ହେବା ଭାଇ, ଆପଣ ବ୍ଲଗ୍ରେ ନିହାତି ଆସିବେ। ସିଓର ସିଓର ସିଓର। ଦେଖନ୍ତୁ ଗାଇଜ୍, ଆପଣମାନେ ଷ୍ଟ୍ରିଟ୍ ଲାଇଟ୍କୁ ଦେଖନ୍ତୁ, କେଉଁଭଳି ଭାବରେ ଡିଜେ ଲାଇଟ୍ ଯେମିତି କଣ୍ଟ୍ରୋଲ୍ କରାଯାଏ, ୟାଙ୍କର ମଧ୍ୟ ସେଇ ଦଶା ହେଇଯାଇଛି। ଆଉ ପାଇଲଟ ଫାଇଲଟ ଲଗେଇ ଦେଇଛନ୍ତି ରେ ଆପଣମାନେ ଗାଇଜ୍। ବରହମପୁର ହେଲା 143, ବିଶାଖାପାଟନା 388 ଏଣ୍ଡ ଚେନ୍ନାଇ ହେଲା 1240। ଯିବାକୁ ଚାହିଁବେ ହେଲେ ଏଇ ରୁଟ୍ରେ ପଳେଇ ଆସିବେ, ଆଖି ବନ୍ଦ କରିକି ପଳେଇବେ। ମାନେ ଆସିକି ବହୁତ ବଢିଆ ମିଟଅପ୍ କରୁଛନ୍ତି, ସେମାନେ ବି ଆସିକି ଭିଡ଼ିଓ ବନାଉଛନ୍ତି।
Thank you.
Thank you.